ଦେଖନ୍ତୁ ଏଇଟା କେତେ କ୍ୟୁଟ୍ ହେଇଛି ନା ଫୁଲ ଚାଙ୍ଗୁଡ଼ି। ମୁଁ ଦେଖିଲି ଗୋଟେ ବୁଢ଼ା ଲୋକଟେ ଜଣେ ସେ ଆସିଛନ୍ତି ଭଦ୍ରକରୁ ଆସିଛନ୍ତି। ମୁଁ ତାଙ୍କୁ ଦେଖିକିନା ଗଲି ଯେ ସେ ଏଇଟା ୟାର ଯେଉଁ ହ୍ୟାଣ୍ଡେଲ୍ ନାହିଁ ଏଇଟା ବନାଉଥିଲେ। ତାପରେ ମୋତେ ଲାଗିଲା କି ଏମିତି ବହୁତ ସାରା ଲୋକ ବି ବିକ୍ରି କରୁଥିଲେ, କିନ୍ତୁ ମାନେ ମୋତେ ତାଙ୍କୁ ଦେଖିକି କ'ଣ ପାଇଁ ଫିଲ୍ ହେଲା ନା ଆକ୍ଚୁଆଲି ପରିଣତ ବୟସରେ ନା ଯେଉଁମାନେ ନା ଚୋରି କରନ୍ତି ନା ଭିକ ମାଗନ୍ତି କିଛି କରନ୍ତିନି, ବଟ୍ ନିଜେ ଇନକମ୍ କରିକିନା ନିଜେ ପେଟ ପୋଷିବା ପାଇଁ ଟ୍ରାଏ କରନ୍ତି, ତାଙ୍କଠାରୁ ବେଷ୍ଟ ପର୍ସନ୍ ଲାଇଫ୍ରେ ଆଉ କିଏ ନାହାନ୍ତି। ସୋ ସେଥିଲାଗି ମୋତେ ବହୁତ ଖୁସି ଲାଗିଲା। ସେ ମଉସା ପଳାଉଥିଲେ, ମୁଁ ତାଙ୍କୁ ଡାକିକି ରଖିଲି, ମାନେ ସେ କାନ୍ଧରେ ବୋହିକି ଏଇଟା ଧରିକି ଯାଉଥିଲେ। ମୁଁ ତାପରେ ତାଙ୍କୁ ଡାକି ରଖିଲି। ଆଉ ସତ କଥା କହିବି ସେ ନା ଏଇଟା 60 ରୁପିଜ୍ କହିଲେ, ମୋତେ ଯେଉଁ ବାର୍ଗେନ୍ କରିବାକୁ ଇଚ୍ଛା ହେଲାନି ତାଙ୍କ ସହିତ, କ'ଣ ପାଇଁ କେଜାଣି ଖୁସି ଲାଗିଲା। ତାପରେ ଆ ଭିତରେ ଆଉ ଗୋଟେ କ୍ୟୁଟ୍ଟା ଅଛି ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇଟା ମୁଁ ନିଜ ପାଖରେ ରଖିବି, ଏଥିରେ ମୁଁ ଫୁଲ ତୋଳିବି। ଆଉ ଏଇଟା ଏଇଟା ମୁଁ ମୋ ମାମା ପାଇଁ ନେଇକି ଯିବି, ମୋ ମାମା ଏଥିରେ ଫୁଲ ତୋଳିବ। ଭଲ ଲାଗିଲା। କାଲି ଏଇଟା ମୁଁ ମେଳାରେ ଧରିକି ଆସିଛି। ଓକେ, ତାକୁ ଛାଡ଼ିକି ଏଇଟା ଗୋଟେ ଆଣିଲି ଦେଖନ୍ତୁ, ଗୋଟେ କାର୍ପେଟଟେ ଆଣିଲି। ଆଉ କ'ଣ, ଆଉ ବାକି ଇୟରିଙ୍ଗସ୍ ବଗେରା କିଛି ହେଲେ ଆଣିନି। ଏଇଟା ଗୋଟେ ବେଡ଼ସିଟ୍। ଆକ୍ଚୁଆଲି ବେଡ଼ସିଟ୍ଟା ବହୁତ ସୁନ୍ଦର ଲାଗିଲା ମୋତେ ଦରକାର ବି ଥିଲା ଗୋଟେ ନୂଆ ବେଡ଼ସିଟ୍, ସେଥିଲାଗି ଏଇଟା ଧରିକି ପଳେଇ ଆସିଲି।